ଦେଖନ୍ତୁ ଗୋଟେ ଆଶ୍ରମରୁ ତ ଆସିଛନ୍ତି, ସେଥିପାଇଁ ମୁଁ ସବୁ ଡ୍ରେସ୍ ପତ୍ର ଖୋଜୁଛି ପୁରୁଣା କାଳିଆକୁ, ପୁରୁଣା ଜିନିଷ ଦେବାକୁ। ଦେଖନ୍ତୁ ମୁଁ ବଡ଼ପୁଅ ସବୁ ଖୋଜିବାର ତାକୁ ଲଗେଇ ଦେଇଛି, କୋଉ କୋଉ ଡ୍ରେସ୍ ଦରକାର ନାହିଁ ସେ କାଢି ବି ଏବେ ସବୁ ଦବ। ଚାଲ ସେ ଆତି ହଉ ନା ତ ତୁମେ ଉସ ସମୟ ଦିଅ ତ କପଡ଼ା। ହଁ ହେଲେ ସେଇଠି ଏବେ ଲଗେଜ ବେଶୀ କରିକି ତମ ଗାଁ ସିଆଡ଼କି ପଠଉଛନ୍ତି, ମୁଁ ଆହୁରି ଦେଇ ଦଉଛି ମଝି ମଝି ଯୋଉ ଆସୁନଥିବି ସବୁ ମାଗିବାକୁ। ଜାଗା ହବନି ନା ପକ। ଦେଖନ୍ତୁ ତିନିଟା ମା ତ ସଜଉଛନ୍ତି, ପୁରା ସଜେଇବାରେ ସେମାନେ ବ୍ୟସ୍ତ, ଆଉ ମୋର ତ ସୁଟ୍ ମାଗୁଛନ୍ତି, ତଥାପି ମୁଁ ମଝିରେ ଦେଇଦେଉଛି, ମଝି ମଝି ଯିଏ ଆସି ମାଗି ତାଙ୍କ ଅନୁ ଦେଇଦେଉଛି, କିଛି ନଥା। ଦେଖନ୍ତୁ ଏତିକି ତ ଜିନିଷ ବାହାରିଲା ଦୋକାନର, ଆହୁରି ବହୁତ କିଛି ମଝି ମଝି ତ ଦେଇଦେଉଛି, ଏତିକି ସବୁ ବାହାରିଲା ମୁଁ ବି ଦେଇଦେଉଛି।